আমাকে একত্র করিয়েছে বলে ধন্যবাদ କରୁଛି ଯେଉଁମାନେ ପ୍ରଥମ ଅଧ୍ୟାୟରେ ଅଛନ୍ତି ସେମାନଙ୍କ ପ୍ରତି ପ୍ରାର୍ଥନା ନିବେଦନ କରୁଛୁ କୁଶଳ ଆଡ଼େ ପହଞ୍ଚ ଏବଂ ପିତା ପରମେଶ୍ୱର ଯେପରି ଆମେ ଏକତ୍ର ଯେଉଁ ମହାନ ଉଦ୍ଦେଶ୍ୟ ନେଇ ଏହି ଲେଖକ କର୍ମଶାଳା ଆୟୋଜନ କରାଯାଇଅଛି ତାହା ଯେପରି ତୁମରି ଗୌରବାନ୍ୱିତ କରିବ ଏବଂ ପ୍ରତ୍ୟେକ ଜଣ ଯେପରି ତୁମରି କାର୍ଯ୍ୟବତୀ କାର୍ଯ୍ୟକୁ ସାମିଲ କରିବାକୁ କରିବେ ସାହାଯ୍ୟ ଏହି ପ୍ରାତ ଉପାସନାକୁ ତୁମ ହାତରେ ସମର୍ପଣ କରୁଅଛୁ ଗୀତ ଗାଇବାରେ ବାକ୍ୟ ଆଲୋଚନାରେ ପ୍ରାର୍ଥନାରେ ତୁମେ ଆମଙ୍କ ସହମତି ପରମେଶ୍ୱର ହୁଅ ବଳ ଦ୍ୱାରା ନୁହେଁ ପରାକ୍ରମ ଆତ୍ମଙ୍କ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରି ତୁମମାନଙ୍କୁ ଗୌରବାନ୍ୱିତ କରିବ ସେଥିରେ ସାହାଯ୍ୟ କର ଆମମାନଙ୍କୁ ଶାନ୍ତି ଦିଅ ଧୈର୍ଯ୍ୟ ଦିଅ ତୁମ ଉପସ୍ଥିତିକୁ ହୃଦୟଙ୍ଗମ କରିବା ପାଇଁ ପ୍ରାର୍ଥନା ଶୁଣିଲେ ଉତ୍ତର ଦେବା ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ଆମମାନେ ସମସ୍ତେ ଆମ ଫୋଲ୍ଡର ମଧ୍ୟରେ ଥିବା ଦେଖନ୍ତୁ ଗୋଟେ ସଙ୍ଗ ସିଟ୍ ଦିଆଯାଇଛି ତାର ପ୍ରଥମ ଗୀତଟି ଆମେ ଆରମ୍ଭ କରିବା ଗାଇବା ସମସ୍ତେ ଆମେ ଏକତ୍ର ଭାବରେ ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ ହେ ଯୀଶୁ ଈଶ୍ୱର ଜୟ ଜୀବନେଶ୍ୱର ସଦା ଜୟ ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ ହେ ଯୀଶୁ ଈଶ୍ୱର ଜୟ ଜୀବନେଶ୍ୱର ସଦା ଜୟ ତୁମ ନାମେ ସଦା ଜୟ ତୁମ ନାମେ সদা জয় তুম নামে তুমি প্রভু অনাদি অনন্ত সৃষ্টিকর্তা হে অমলে ভগবন্ত সর্বতে জিলা ইমানুয়েল সর্বতে জিলা ইমানুয়েল জনমিলা ধরাধামে স্তুতি বন্দনা পূজা আরাধনা পাইବାକୁ যোগ্য ତୁମେ ହେ ଯୀଶୁ ଈଶ୍ୱର ଜୟ ଜୀବନେଶ୍ୱର ସଦା ଜୟ ତୁମ ନାମେ ତୁମେ ପ୍ରଭୁ କରୁ Crucio Jacona Melonge Bali Hela Bali Kruta Kala Prayasita Hela Bali Kruta Kala Prayasita Tumari Moha preme suri bandana puja aradhana paivako yogya tume he Jisu ଈଶ୍ୱର ଜୟ ଜୀବନେଶ୍ୱର ସଦା ଜୟ ତୁମ ନାମେ ତୁମେ ପ୍ରଭୁ ରାଜା ବିରାଜମାନ ନିତ୍ୟ ଜୀବିତ ସର୍ବଶକ୍ତିମାନ କରନ୍ତୁ ଗାୟନ সর্বপ্রাণী গণ করন্তু গায়ন সর্বপ্রাণী
হালেলুয়া তোমার নামে স্তুতি পূজা আরাধনা পাইবার যোগ্য তুমি হে যিশু ঈশ্বর যুবামে সদা জয় তোমার নামে সদা জয় তোমার নামে সদা জয় তোমার নামে ଆମେ ଦ୍ୱିତୀୟ ଗୀତଟି ଗାଇବା ଟିକେ ଆମେ ସମସ୍ତେ ଯଦି ଠିଆ ହେଇ ପଡ଼ିବା ଯୋଉଠି ଠିଆ ହେଇ ପାରିବା ଦ୍ୱିତୀୟରେ 5 ନମ୍ବର ଗୀତଟି ଗାଇବା ତୁମ୍ଭ ଭାଗ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣ ସମସ୍ତେ ଆମେ ଠିଆ ହେଇକି ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଗାଇବା ତୁମ୍ଭ ଭାଗ୍ୟ ଅଟେ ପ୍ରଦୀପ ମୋକ୍ଷେ ତୁମ ଭାଗ୍ୟ ଅଟେ ପ୍ରଦୀପ ମୋକ୍ଷେ চলা পথে সে আলোক চলা পথে সে আলোক মশারাজি তোমা ভাগ্য অতে প্রদীপ মোক্ষে করম চক্ষু প্রসন্ন কবি বিরবস্থা ধ্যান করম চক্ষু প্রসন্ন কবি বিরবস্থা ধ্যান তব শাসন দয়াবান তব শাসন দয়াবান হে মোর জীবন কেবল তোমা ভাগ্য অতে প্রদীপ মোক্ষে তব ভাগ্য সিধা পরিহিত পুরি নিজ তব ভাগ্য সিধা
চলা পথে সে আলোক চলা পথে সে আলোক মোরা জীবন তোমাবাক্য অতে প্রদীপ ଆମେ ସମସ୍ତେ ନିଜ ନିଜ ସ୍ଥାନ ଗ୍ରହଣ କରିବା। ବର୍ତ୍ତମାନ ସବୁଠାରୁ ଗୁରୁତର ସମୟ ମାନେ ଆଜିର ପ୍ରାତଃ ଉପାସନା ମଧ୍ୟକୁ ଯିବା ଏବଂ ଏହି ସମୟରେ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ରାଇଟ୍ ରେଭରେଣ୍ଡ ଡକ୍ଟର ସାମସନ ଦାସ ଅଛନ୍ତି ଏବଂ ରେଭରେଣ୍ଡ ସୁଧୀରଞ୍ଜନ ସାମନ୍ତରାୟ ମଧ୍ୟ ଅଛନ୍ତି। ଉପରକୁ ଆସିବେ, ମଞ୍ଚ ଉପରକୁ ଆସିବେ ଏବଂ ମୁଁ ବିଶେଷ ଭାବରେ ରାଇଟ୍ ରେଭରେଣ୍ଡ ଡକ୍ଟର ସାମସନ ଦାସଙ୍କୁ ଅନୁରୋଧ କରିବି ସେ ଆଜିର ଏହି ଉପାସନାରେ ଆମମାନଙ୍କୁ ଆଗେଇ ନେବେ। ରାଇଟ୍ ରେଭରେଣ୍ଡ ଡକ୍ଟର ସାମସନ ଦାସ। प्रभु को महानाम को धन्यवाद दिए आज सुंदर सकाल प्रभु जिते अनुग्रह कर विभिन्न स्थान दिल्ली बरगढ़ कटक विभिन्न स्थान भुवनेश्वर आम स्थान एकत्र कर गौरव आ विशेषकर सुर भाई को धन्यवाद दिए ये अपूर्व सुजोग एठाक आसी किसी स्मृतिचारण किसी प्रभुंर वाक्य किसी साहित्य ये सबूर सुजोग से आम प्रदान कर निकट कृतज्ञ। आज ध्यान निमंते आम पवित्र शास्त्र जो अंश अध्ययन करवा माथ्यू 28 पर्व माथ्यू 28 पर्व तार 18 ରୁ 20 पद ए स्थान लिखा जाए पुणी जीशु से निकट को आसी आलाप कर कहले स्वर्ग पृथ्वीर समस्त अधिकार मते प्रदत्त होई अछि अतएव तुम्हें माने जाई समस्त जातिर लोक मानकु पिता पुत्र पवित्र आत्मा नाम रे बपतिस्म देई मु तुम मानकु जो आज्ञा देई अछि से सब पालन करने को शिक्षा दे से शिष्य कर आ देख जुगांत पर्यंत सदा सर्वदा मु तुम मान निकट में अच्छी प्रभुंर यह एक आदेश थिला यहाँ कौन से गोटे निर्दिष्ट वयस्क गोष्ठी मंडली को न यह प्रत्येक ख्रीष्टीय विश्वासी विश्वासी मान प्रभुंर आदेश महान आदेश से आम प्रदान कर कौन ना जाओ पृथ्वी मध्य को जाओ कारण पृथ्वीर समस्त कर्तापण मत प्रदत्त हुई अच्छे जाकि कौन कर शिक्षा दे वाक्य प्रचार कर शिष्यत्व कर आ देख
ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସାଥିରେ ଅଛି। କି ଗଭୀର ଆଶ୍ୱାସନା, ଭରସା। ଜୀବନର ଶେଷ ପର୍ଯ୍ୟନ୍ତ ନୁହେଁ, ଯୁଗାନ୍ତର ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସାଥିରେ ଅଛି। ପ୍ରିୟ ବନ୍ଧୁଗଣ, ଏଇ କଥା ଯୀଶୁ ପ୍ରିୟ ଶିଷ୍ୟମାନଙ୍କୁ ଡାକି ତାଙ୍କ ସହିତ ଆଳାପ କଲେ, କଥାବାର୍ତ୍ତା କଲେ ଏବଂ এই মহান দায়িত্ব প্রদান কলে। কিন্তু আজি মণ্ডলীরে শিক্ষা দেওয়া লাগি রহিছে। কেবল রবিবার দিন বা বিশেষ কিছু উপাসনার দিন, কিন্তু প্রায় মণ্ডলীরে এই বাক্য প্রচার করিয়া মণ্ডলী বাহারে, খ্রিস্টিয়ান কম্ୟୁନିଟି ବାହାରେ ପ୍ରଚାରକ ମାନେ ନା ଯେଉଁମାନଙ୍କୁ କି ଆମେ ଇଭାଞ୍ଜେଲିଷ୍ଟ କହୁ। କାହିଁକିନା ସମୟ ବଦଳିଛି, ଯୁଗ ବଦଳିଛି, ପ୍ରଚାର କାର୍ଯ୍ୟ ମଧ୍ୟ ବଦଳି ଯାଇଛି। ଆମେ ସାନ ଥିଲାବେଳେ ପୁରୀରେ ରଥଯାତ୍ରା ହେଉଥିଲା। ତତ୍କାଳୀନ ପାଳକ ରେଭରେଣ୍ଡ କୁଳମଣି ମହାନ୍ତି, ନାନୁ ଭାଇ, ଅନୁ ଭାଇ ଏବଂ ଯେଉଁମାନେ ଥିଲେ ମିସେସ୍ ହୀରାବାଇ ପ୍ରମାଣିକ, ସୁର ଭାଇ, ଲେଟ୍ ପୁଲକ ପ୍ରମାଣିକ, ଏମାନଙ୍କ ସହାୟତାରେ ଏକତ୍ର ହୋଇ ବାକ୍ୟ ପ୍ରଚାର କରାଯାଉଥିଲା, ଗୀତ ବୋଲା ଯାଉଥିଲା, ସାକ୍ଷ୍ୟ ଦିଆଯାଉଥିଲା। ଅନେକ ଲୋକ ଆସୁଥିଲେ, ଶୁଣୁଥିଲେ ଏବଂ ତା ମଧ୍ୟରୁ କିଛିଟା ପ୍ରଭୁଙ୍କୁ ଗ୍ରହଣ କରୁଥିଲେ। କିନ୍ତୁ ଆଜିର ସମୟ ବଦଳିଛି। ଆମେ କେଉଁଭଳି ଭାବରେ ଈଶ୍ୱରଙ୍କର ଏହି ମହାନ ଆଦେଶକୁ ପୂର୍ଣ୍ଣ କରିବା, ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକ ରହିଛି। ଆଦ୍ୟ ମଣ୍ଡଳୀରେ ଏକ ଛୋଟ ଦଳ ଥିଲେ। ସେତେବେଳେ ପୃଥିବୀ ମଧ୍ୟ ଛୋଟ ଥିଲା ଆଉ ସେମାନେ ତାଙ୍କର ଦୁନିଆକୁ ଜିତି ପାରିଥିଲେ। ସେମାନଙ୍କୁ ଜେଲଖାନାରେ ପଡ଼ିବାକୁ ପଡୁଥିଲା, ଶାସନକର୍ତ୍ତା ମାନଙ୍କ ସମ୍ମୁଖରେ ଛିଡ଼ା ହେବାକୁ ପଡୁଥିଲା, ସିଂହମାନଙ୍କ ଆଗରେ ଶିକାର ହେବାକୁ ପଡୁଥିଲା, ଜ୍ୱଳନ୍ତ ମଶାଲ କରି ଆହୁତି ଜଳେଇ ଦିଆଯାଉଥିଲା। କିନ୍ତୁ ସେମାନେ ଈଶ୍ୱରଙ୍କର, ପ୍ରଭୁଙ୍କର ଏହି ମହାନ ଆଦେଶକୁ ପାଳନ କରିଥିଲେ। ଆଜି ଆମ ପାଖରେ ସବୁ ଅଛି। ଆମେ ତ ଭାଗ୍ୟବାନ ପିଲା, ଆଉ କିଏ ଆମ ପରି ପିଲା? ଆମେ ତ ଉଡୁ ଆଜି ଆକାଶରେ, ନାଇଁ? କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ କଣ ନାହିଁ? କିନ୍ତୁ ଆମେ କେତେ ଦୂର ପ୍ରଭୁଙ୍କର ଏହି ମହାନ ଆଦେଶକୁ ପାଳନ କରୁଛୁ? ଆମେ ଏକ ବିଶେଷ ସମୟ ଦେଇ ଯାଉଛୁ। ଅନେକ କୁହନ୍ତି ଏଇଟା ହେଉଛି ଅନୁଗ୍ରହର ଶେଷ ଯୁଗ, ଅନେକ କୁହନ୍ତି ଦ୍ୱିତୀୟ ଆଗମନର ପ୍ରଥମ ସୋପାନ। ସେ ଯାହା ହଉ ନା କାହିଁକି, କେଉଁଭଳି ଭାବରେ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଏବଂ ଈଶ୍ୱରଙ୍କର ଗୌରବ ପାଇଁ ଆଗେଇ ଯାଉଛୁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ନିମନ୍ତେ ଆଜି ଦୁନିଆରେ ଅନେକ ପ୍ରକାର ଚ୍ୟାଲେଞ୍ଜେସ୍ ରହିଛି, ଅନେକ ପ୍ରକାର ଆହ୍ୱାନ ରହିଛି। ଦ ଚ୍ୟାଲେଞ୍ଜ ଅଫ୍ ଏ ଗ୍ରୋଇଂ ପପୁଲେସନ। ଜନସଂଖ୍ୟା ବୃଦ୍ଧି ପାଉଛି, ଜନବିସ୍ଫୋରଣ ହେଲାଣି। ଭାରତ ସାରା ପୃଥିବୀର ସର୍ବଶ୍ରେଷ୍ଠ ଜନବହୁଳ ଦେଶ। ଯଦି ଆପଣମାନେ ଦେଖିବେ, ପ୍ରତି ମିନିଟରେ 300 ଶିଶୁ ଜନ୍ମ ନିଅନ୍ତି, 100 ଜଣ ଲୋକ ମୃତ୍ୟୁବରଣ କରନ୍ତି। ମାନେ ପ୍ରତି ମିନିଟରେ ଆମେ 200 ଲୋକ ପୃଥିବୀରେ ଯୋଡୁଛୁ। ଆଉ ଯଦି ଖ୍ରୀଷ୍ଟିଆନ ପପୁଲେସନ ଦେଖିବେ, ପ୍ରତି ବର୍ଷ 30 ମିଲିୟନ ଖ୍ରୀଷ୍ଟିଆନ ବଢୁଛନ୍ତି। କିନ୍ତୁ ଯଦି ୱାର୍ଲଡ ପପୁଲେସନ ଦେଖିବେ, 100 ମିଲିୟନ ସେମାନେ ବଢୁଛନ୍ତି। ତାହେଲେ ଆମମାନଙ୍କର ଦାୟିତ୍ୱ କେତେ? କେଉଁଭଳି ଭାବରେ ଈଶ୍ୱରଙ୍କର ଏହି ମହାନ ଆଦେଶକୁ ଆମେ ପୂରଣ କରିବା? ପ୍ରିୟ ବନ୍ଧୁଗଣ, ଆଜି ଆମେ ଏକ ସମୟ ଦେଇ ଯାଉଛୁ ଯୋଉଠିକି we have the challenge of morality। ନୈତିକତା ଧୀରେ ଧୀରେ କ୍ଷୀଣ ହୋଇଗଲାଣି। ନଗ୍ନତା, ହୋମୋସେକ୍ସୁଆଲିଟି, ଲେସବିଆନସିପ ଏଇ ସବୁ ଜଗତକୁ ମାଡ଼ି ବସିଲାଣି।
विशेष करी आपण माने जे कोनसी मैगजीन देखंतु फिल्म देखंतु टेलीविजन खोलंतु एई प्रकार विषय आमंकर युवपीढ़ी नष्ट पथरे कढेई रहुछि। We have the challenge of false religions. आज पृथ्वी रे false religions बढ़ी चली। शिंटो रिलीजियन जापान रे प्रखर गति रे बढ़ी चली। बुद्धिज्म, इस्लाम अमेरिका रे आफ्रिका रे भीषण भाव में बढ़ी चली। से तुलन में ख्रीष्ट धर्म माने केते दूर आगे नहुछि। अवश्य यीशु कहले तुमे माने जगतर लवण जगतर आलोक जदिओ आमर मुष्टिमेय आमर लवण कौन पृथ्वी को स्वादयुक्त करुछि कि आमर आलोक कौन आज अंधकार को दूर करी ज्योति को प्रकटित करुछि कि ताहले आमने वास्तव में ईश्वर महान आदेश को पूर्ण करि पारे। आज मंडली सम्मुख में रही द चैलेंज ऑफ पॉवर्टी जो माने समाज सेवा कार्य करछन्ति से माने विशेष भाव में जानନ୍ତି आम मध्य भाई सुंदररंजन महांती अछन्ति जीतू भाई से देखुथिबे पृथ्वी रे बुलिला बेले केते लोक अनाहार रे अछन्ति कहा जाउछि प्रतिदिन दुई ओळी पेट भरी खाइबा पाई लोक मानकर रिसोर्स नहीं केंद्र जदि सुपर मार्केट दिबे कुकुर बिलेईकर खाइबार बळी पडुछि जो कि संध्या रे आमानकर शिशु माने अनाहार रे निद्रा जाउछन्ति। प्रिय बंधुगण आमान को एथि प्रति जागृत होबाक पड़िबो। वी हैव द चैलेंज ऑफ टाइम समय अति अल्प आमान को ये आदेश को पूर्ण करने को पड़िबो कारण समय चली गले हमने किछि करि पारिबानी जतिक दिन ए पृथ्वी रे अछि 60 वर्ष 70 वर्ष 80 वर्ष से कार्य को पूर्ण करने को पड़िबो। मृत्यु पर हमें किछि करि पारिबानी कारण शरीर नथिबो आत्मा परमात्मा के निकट को फेरी जाई तेणु करी बंचिथिबा समय आमाने आमानकर दायित्व को पूर्ण करबा दरकार। सबुठु बड़ कथा हैला द चैलेंज ऑफ चर्चेस ग्रोइंग कोल्ड। आजिर मंडली शिथिल होबारे लागिछि। मंडली रे आध्यात्मिक चेतना आत्मिक परिवेश उभे जाउछि। मंडली अनेक कार्य व्यस्त अनेक प्रकार कार्यक्रम चली किंतु मंडली शिथिल होबारे लागिछि। पुलपिटर शक्ति क्षीण हो जाउछि। मंडली रो उत्तप्तता लोक माने अनुभव करि पारुना। मंडली रो आद्य प्रेम विलोप हो गलानी। मनुष्य केवल स्वार्थपर निज पाई बंचिबा एटा ही दिन को दिन प्रतिपादित करुछि। द चैलेंज ऑफ टेक्नोलॉजी आजिर टेक्नोलॉजी रे आमने बहुत आगे गोटे मिनिट रे माउस द्वारा सारा पृथ्वी को आमने संदेश पठे दे गोटे मिनिट रे सारा पृथ्वी रो घटना हमर हाथ मुठा रे रहता। टेक्नोलॉजी इज ग्रोइंग वेरी फास्ट किंतु ए जो कंप्यूटर एथिरे जो अन्य दिगटी रही द रेशियल disputes, the brutal crime, the pornography ए सब समाज को कलंकित करुछि एवं ए सब आमानकर मंडली को युवपीढ़ी मान को ख्रीष्ट ठारू दूरेई नउछि। प्रिय बंधुगण जो भली मैं कहूली समय सरी जीव आमान को विचार सम्मुखें छेड़ा पड़े एवं से दुईटी प्रश्न आमान को पचरा गोटे प्रश्न है हाउ मेनी आर हियर बिकॉज ऑफ यू। तुम्हारे वाक्य प्रचार तुम्हारे जीवन धारा को
ଅନୁସରଣ କରି ଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରି କେତେ ଜଣ ଆଜି ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି? ସାକ୍ଷ୍ୟ ଦିଅ। ଦ୍ୱିତୀୟ ପ୍ରଶ୍ନ ହେଲା, how many are not here because of you? ତୁମ ନିମନ୍ତେ ଆଜି କେତେ ଜଣ ଏହି ସ୍ଥାନରେ ନାହାନ୍ତି? ତୁମର ଜୀବନ, ତୁମରି କାର୍ଯ୍ୟ ଅନେକଙ୍କର ବାଧାର କାରଣ ହୋଇଛି। ଆମେ ସମସ୍ତେ ପାପୀ, କିନ୍ତୁ ଈଶ୍ୱର ଆମକୁ କ୍ଷମା ଦେଇଛନ୍ତି ନୂତନ ଜୀବନ ଯାପନ କରିବା ପାଇଁ। He has given one more chance। ଆଉ ଏଇ ଚାନ୍ସଟିକୁ ଆମେ ହରେଇବା ନାହିଁ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ କାର୍ଯ୍ୟ କରିବା। ସେଥିପାଇଁ ମୁଁ ତିନୋଟି କଥା ଆଜିର ମଣ୍ଡଳୀ ଆଗରେ ରଖିବା ପାଇଁ ଚାହେଁ। The church needs compassion। ମଣ୍ଡଳୀରେ ଦୟା ଏବଂ ଅନୁକମ୍ପାର ଆବଶ୍ୟକତା ରହିଛି। ଯୀଶୁ ଯେତେବେଳେ ଯାଉଥିଲେ ଜନଗହଳି ଦେଖିକି ସେ ଦୟାରେ ବିଗଳିତ ହେଲେ। କାହିଁକି ନା ସେମାନେ ଅରକ୍ଷକ ବେଶ ତୁଳି ଯାଉଥିଲେ, ତାଙ୍କର ମେଷପାଳ ପକେଇ ନଥିଲେ, ଆଉ ଲୋକମାନେ ଅତି ଦୁର୍ଦ୍ଦଶା ଭାବରେ ଜୀବନ ଯାପନ କରୁଥିଲେ। ଆଜିର ମଣ୍ଡଳୀ ଅନେକଙ୍କର ଆଶା ଭରସାର ସାଥୀ ହେବାର ଆବଶ୍ୟକ ରହିଛି। ଆଜି ଲୋକମାନେ ମଣ୍ଡଳୀ ଭିତରକୁ ଆସିବା ପାଇଁ ଚାହାନ୍ତି ଏବଂ ସେମାନେ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହାନ୍ତି, ଖ୍ରୀଷ୍ଟଙ୍କର ପ୍ରେମକୁ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ଆମେ କଣ କରୁ? ସେମାନଙ୍କୁ ଆମର କନଷ୍ଟିଟ୍ୟୁସନ ଦେଖେଇଥାଉ, ମଣ୍ଡଳୀର ବଜେଟ ଦେଖେଇଥାଉ, ମଣ୍ଡଳୀର ପ୍ରୋଗ୍ରାମ୍ସ ଦେଖେଇଥାଉ। They are not at all interested in these matters. They want to see Jesus in the church। ସେଥିପାଇଁ ଆମେ ଜାଗ୍ରତ ହୋଇପାରୁଛୁ। ଖ୍ରୀଷ୍ଟଙ୍କୁ ବାସ୍ତବ ଭାବରେ ମାଣ୍ଡଳିକ ଜୀବନରେ ଆମେ ପ୍ରସ୍ଫୁଟିତ କରିପାରୁଛୁ। ଆମଙ୍କର କାର୍ଯ୍ୟ ଆମ ପାଖରେ ରହିଛି, କିନ୍ତୁ ଖ୍ରୀଷ୍ଟଙ୍କୁ ଯଦି ଆମେ ଗୌରବ ଦେବା ତାହେଲେ ତାହା ଚିରସ୍ଥାୟୀ କାର୍ଯ୍ୟ ସାଧନ କରିବ। ଦ୍ୱିତୀୟ ବିଷୟଟି କହିବାକୁ ଚାହେଁ, the church needs power। ମଣ୍ଡଳୀରେ ଈଶ୍ୱରଙ୍କ ଶକ୍ତିର ଆବଶ୍ୟକ ରହିଛି। Prayer is power। Less prayer, less power। No prayer, no power। More prayer, more power। ତେଣୁକରି ପ୍ରିୟ ବନ୍ଧୁଗଣ, ଆମଙ୍କର ପ୍ରାର୍ଥନା, ଆମଙ୍କର ନିବେଦନ, ଆମଙ୍କର ଆତ୍ମଚେତନା ମଣ୍ଡଳୀକୁ ଶକ୍ତିଯୁକ୍ତ କରିବା ଆବଶ୍ୟକ। ଆଜି ଅନେକ ମଣ୍ଡଳୀ ଭାଜି ପଡୁଛି, ଅନେକ ମଣ୍ଡଳୀ ମିଟିଂ ଯାଇଛି, ଲାଇବ୍ରେରୀ, ମ୍ୟୁଜିୟମ, କ୍ଲବରେ ପରିଣତ ହୋଇଛି। ଗିର୍ଜାଘର ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଆମେ ଆମଙ୍କର ଓଡ଼ିଶାକୁ ଦେଖିବା, ବାଲେଶ୍ୱରର ରେଡ୍ ଚର୍ଚ୍ଚ ଆଜି ମଧ୍ୟ ସରକାରଙ୍କ କବଳରେ, ଏବଂ ତାହାକୁ ସେମାନେ ଭିନ୍ନ ଭିନ୍ନ ଦପ୍ତର ଭାବରେ ବ୍ୟବହାର କରୁଛନ୍ତି। ତେଣୁକରି ପ୍ରିୟ ବନ୍ଧୁଗଣ, ମଣ୍ଡଳୀର ଦାୟିତ୍ୱ ପ୍ରଭୁ ଆମ କାନ୍ଧରେ ଦେଇଛନ୍ତି। କେଉଁଭଳି ଭାବରେ ଆମେ ମଣ୍ଡଳୀକୁ ଚଳଉଛୁ, ପ୍ରଭୁଙ୍କ ଆଗରେ ଆମକୁ ନିକାଶ ଦେବାକୁ ପଡ଼ିବ। ଶେଷ କଥାଟି କହିବି, the church needs commitment। ମଣ୍ଡଳୀର କମିଟମେଣ୍ଟ ରହିବା ଦରକାର। କମିଟମେଣ୍ଟ ଏକ ବଡ଼ କଥା, ଏବଂ ସେଇ କମିଟମେଣ୍ଟ ଥିଲେ ହିଁ ଆମେ ପ୍ରଭୁଙ୍କ ନିମନ୍ତେ ଉଦ୍ୟୋଗୀ ହୋଇପାରିବା। ହଁ, ଯଦି ଆମଙ୍କର କମିଟମେଣ୍ଟ ନାହିଁ ତାହେଲେ ଆମେ କେବଳ ବାରି ଦ୍ୱାରା ଚାଳିତ ତୁଷ ତୁଲ୍ୟ। ତେଣୁକରି ସାଧୁ ପାଉଲ ସୁନ୍ଦର ଭାବରେ ଲେଖିଲେ ଏଫିସ ମଣ୍ଡଳୀକୁ, ଏଫିସ 5:15-16, ଅତଏବ ଅଜ୍ଞାନ କରି ନ ହୋଇ ଜ୍ଞାନୀ କରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ। ଆମେ ଏଇଭଳି ଏକ ଦୁନିଆରେ ବାସ କରୁଛୁ, କାଳ ମନ୍ଦରୁ ମନ୍ଦତର ପ୍ରଲମ୍ବିତ ହୋଇଯାଉଛି।
এই জগৎ মধ্যে কেউ ভଳି আমার খ্রিস্টানଙ୍କ নিমন্তে বঞ্চিবা আমার কমিটমেন্ট আবশ্যক রয়েছে। মনে পড়ুଛି সেই ଚାଇନା ଜଣେ ବାଳକଙ୍କର ସ୍ତ୍ରୀଙ୍କର ଘଟଣା। ସେ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ବାଳକଙ୍କ ପାଖରେ ଟଙ୍କା ନଥିଲା କ୍ୟାନ୍ସର ରୋଗର ଚିକିତ୍ସା କରିବା ପାଇଁ। ସେ ଇଣ୍ଟରନେଟରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ଦେଶକୁ ଲେଖିଲେ ସାହାଯ୍ୟ ପାଇଁ, କିଛି ଉତ୍ତର ଆସିଲାନି। 3 ମାସ ପରେ ସେ ଗୋଟେ ଚିଠି ପାଇଲେ। ବହୁତ ଆଗ୍ରହରେ ଚିଠିଟି ଖୋଲିଲେ ଏବଂ ସେଥିରେ ଲେଖାଯାଇଛି, ଆମେ ଆପଣଙ୍କର ସମସ୍ତ ଖର୍ଚ୍ଚ ଚାଇନାରୁ ଆମ ଦେଶକୁ ଆସିବା ପାଇଁ, ସୁସ୍ଥ ହେଇ ଆପଣଙ୍କ ଦେଶକୁ ଫେରିଯିବା ପର୍ଯ୍ୟନ୍ତ ବହନ କରିବା ପାଇଁ ପ୍ରସ୍ତୁତ ଅଛୁ। କେବଳ 2ଟି ବିଷୟ ଆମକୁ ଦରକାର। ଗୋଟିଏ ବିଷୟ ହେଲା ଆପଣ ଏକୁଟିଆ ଆସିବେ। ଦ୍ୱିତୀୟ ବିଷୟ ହେଲା ଆପଣ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବେ। ଚିଠିଟି ପଢି ବାଳକ ଏବଂ ତାଙ୍କ ସ୍ତ୍ରୀଙ୍କ ଆଖିରୁ ଲୁହ ଝରିଗଲା। ପ୍ରାର୍ଥନା କଲେ। ତାଙ୍କ ସ୍ତ୍ରୀ କହିଲେ, ଖ୍ରୀଷ୍ଟଙ୍କୁ ମୁଁ ଅସ୍ୱୀକାର କରିପାରିବି ନାହିଁ। 3 ମାସ ପରେ ସେ ମୃତ୍ୟୁବରଣ କଲେ। What a great commitment! କିନ୍ତୁ ଆଜି ସେହି ସ୍ଥାନରେ ଏକ ବିରାଟ କ୍ୟାନ୍ସର ହସ୍ପିଟାଲ ଛିଡ଼ା ହେଇଛି। ଅନେକ ଲୋକ କ୍ୟାନ୍ସରରୁ ମୁକ୍ତ ହେଉଛନ୍ତି। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରୁଛନ୍ତି ଏବଂ ତାଙ୍କରି ଦାସ ମାନଙ୍କ ଦ୍ୱାରା ସେ ଗୌରବ ପାଉଛନ୍ତି। ବନ୍ଧୁଗଣ, ଆମେ ନିରାଶ ହେବାନି। ଆମେ ଈଶ୍ୱରଙ୍କ ଉପରେ ଭରସା ରଖିବା, କାରଣ ସେ କହିଛନ୍ତି ଯୁଗାନ୍ତ ଶେଷ ପର୍ଯ୍ୟନ୍ତ ମୁଁ ତୁମ ସାଥିରେ ଅଛି। ଆଉ ଏଇ ସାରା ପୃଥିବୀ ଆଉ ସ୍ୱର୍ଗର ସମସ୍ତ କର୍ତ୍ତାପଣ ମୋତେ ପ୍ରଦାନ କରାଯାଇଅଛି। ପ୍ରିୟ ବନ୍ଧୁଗଣ, ମୁଁ ଯେତେବେଳେ এই বিষয়ের অধ্যয়ন করছি, প্রভু গোটিয়ে কথা অন্তরে କହିଲେ যে দুঃখ আসিব, ঝড় ঝঞ্ঝা আসিব, বিফলতা আসিব, কিন্তু এই ସବୁ ମଧ୍ୟରେ ମୋର ହାତ ଧରିଥିଲେ, ମୋର ଆଦେଶକୁ ପାଳନ କଲେ, সেই ପରିତ୍ରାଣ ତୁମ ନିମନ୍ତେ ଲେଖା। ତେଣୁକରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। ଯାହାକୁ ଯେଉଁ ସ୍ଥାନରେ, ଯେଉଁ ମଣ୍ଡଳରେ, ଯେଉଁ ଗ୍ରାମରେ ରଖିଛନ୍ତି, ଆମେ ଯେଉଁଭଳି ତାଙ୍କରି ଗୌରବ ନିମନ୍ତେ ବଞ୍ଚିବା, ତାଙ୍କରି ମହାନାମର ପ୍ରଶଂସା କରିବା, ଆଉ ସେ ମହାନ ଆଦେଶ ଯୋଗ୍ୟ ଆଚରଣ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। बहुत धन्यवाद ईश्वर महाशय। अति गुरुत्वपूर्ण एवं वर्तमान जो उपयोगी वाक्य आप प्रदान कर, विशेष भाव में आम जो लेखक मैंने मंडली सहित संयुक्त अच्छा से उद्दीपना प्रदान कर, उद्दीपित कर भारग्रस्त भाव में कृष्ण राज्यपति कार्य निज सामिल करेंगे, से धन्यवाद दिए। यही समय मुझे पूरी मंडल पालक श्रीजुक्त सामंतराय को अनुरोध करी से सम्मुख को आसवे एवं आम समस्त प्रार्थना उत्सर्ग करेंगे। प्रार्थना करना पूर्व कथा कहली प्रार्थना करी सॉरी आपको समय मिलूँ बोली पंचायत रखा चाहिए। सर्वप्रथम प्रभु मंदिर महानाम आप प्रत्येक हार्दिक शुभेच्छा ख्रीष्टीय प्रेम नमस्कार ज्ञापन करुच्ची। प्रभुकर दास दासी मान देखिले मुंडे नमस्कार जना आप प्रार्थना छिड़ा तेणु प्रभु आम प्रत्येक आशीर्वाद करूँ। आज मेसेज एक्चुअली टच्ड माय हार्ट एंड
To be very honest, from the core of my heart, I just want to give thanks to each one of you for giving me such a wonderful opportunity to be a part of this commemoration service. Prabhati Tara re অনেক সময় ছোটবেলা আমি পড়ু আর মেসেজ প্রিপেয়ার করি প্রভাতী তারা গোটে এইভাবে ট্যালেন্টেড বিষয় ট্যালেন্টেড লেখক মানকর সম্মিলন ভিতরে সেটা আসিথায় ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ ରେଭରେଣ୍ଡ ଏସ୍କେ ମହାନ୍ତିଙ୍କୁ ଧନ୍ୟବାଦ ଦିଏ ମୋତେ ଡାକିଥିବାରୁ ଆଉ ଡକ୍ଟର ଶାମସୁନ ଦାସ ଯିଏକି ମୋର ବିଶପ ରହିସାରିଛନ୍ତି ଟିଲ୍ ନାଉ ହି ଇଜ୍ ଦ ବିଶପ ଅଲସୋ ଆଉ ଯେତେବେଳେ ସେ ଛିଡ଼ା ହୁଅନ୍ତି ଗୋଟେ ପ୍ରେରଣା ଆସେ ସୋ ମୁଁ ମେସେଜରୁ ଜଷ୍ଟ 3 ପଦ ଆପଣମାନଙ୍କୁ କହିବି କେମିତି ଆପଣ ମନେ ରଖିଛନ୍ତି ମୁଁ ଜାଣିବି କିନ୍ତୁ ଦୋଜ୍ ହୁ ଆର୍ ଥିଓଲୋଜିଆନ୍ ଯେଉଁମାନେ ଥିଓଲୋଜି କରୁଛନ୍ତି ସେମାନେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖନ୍ତି କେମିତି ଲେଖନ୍ତି ଜାଣିଛନ୍ତି ଆଜିର ମେସେଜକୁ ମୁଁ ରଖିବି ଆପଣଙ୍କ ପାଖରେ 2 ମିନିଟ୍ ରଖିବି ସାରିବି CPC Church need compassion. P. Church need power. C. Church need commitment. Without these 3 things, the church is a dead church. এই তিনটা কেউ চার্চের নাই সেটা মৃত চার্চ সিম্পল মেসেজ বুঝ ଦେଇଥିବେ ଆପଣ ଆଇনୋଗେন ଚର୍ଚ୍ଚ ଗୁଡ଼ାକରେ ମେସେଜ ଲମ୍ବା ଲମ୍ବା ଦେଇକି ଦିଅନ୍ତିନି 15 ମିନିଟ୍ ଯେ ଆଜିର ମେସେଜ ପାଇଁ ମୁଁ ବିଶପଙ୍କୁ ବହୁତ ଧନ୍ୟବାଦ ଦିଏ ମୁଁ ଯୋଉଟା ଶିଖିଲି ମୁଁ ତାଙ୍କଠୁ ବହୁତ ଛୋଟ ଆଉ ମୋ ସମୟରେ ବର୍ତ୍ତମାନ 3ଟି 4ଟି ବିଶପ ଆସିଲେଣି এই ବିଷୟକୁ ମୁଁ ଯେତିକି ଜାଣିଛି ମୋ ଜୀବନରେ ବହୁତ ଦୁଃଖ ଆସିଛି ବହୁତ ଅପ୍ସ ଆଣ୍ଡ ଡାଉନ୍ ଆସିଛି ଯୋଉଠି ଖାଲି ଗୋଟେ ମୁଁ କଲ୍ କରେ ସେଇଟା ମୁଁ ଭୁଲିନି ଅନେକ ସମୟରେ ଲୋକମାନେ ନା ଭୁଲି ଯାଆନ୍ତି ସେଇଟା ମୋତେ ବେଶୀ ଦୁଃଖ ଲାଗେ When I was in crying need of somebody's help, he was the person who stood by my side. जे कहले जे मते बालक डाकंदी डायरेक्ट राजू डाकंदी ए राजू जी बुकरे छत्रपति जीबी सर जा भाई 7 वर्ष होला बेसी रहना जा मु गले आगे मोर डेवलपमेंट होला प्रभु मते अनुग्रह करे छत्रपुर चर्च आज भी मोर स्मृति रे अछि बहुत करछथि इवन पुरी चर्च जोटा मो पाई करछथि केई करबेनी एते चर्च बुली का आसीली बीटी को पठे देले मते जस्ट 1.5 वर्ष रे आगे हम कृतज्ञ हेबी ना ମୁଁ କୃତଜ୍ଞ ହେବି କାରଣ ଚର୍ଚ୍ଚ ମୋତେ କେମିତି 1.5 ବର୍ଷରେ ଜାଣିଦେଲା ଏ ପାଳକୁ ପଠାଇଦେଲା ପାଠ ପଢ଼ିବାକୁ ମୁଁ ଆମ ବିଷୟକୁ ବି ଧନ୍ୟବାଦ ଦେଉଛି ଯେ କି ସିନୋଡ୍ ମୋ ପାଇଁ ଗୋଟେ 50% ଗୋଟେ ଇଏ କଲେ ମୋ ପାଇଁ ସତ୍ୟ ଭାଇ ମୋର ଏଠି ବସିଛନ୍ତି ଭାବି ବହୁତ କହିଛନ୍ତି ଅଫିସରେ ମୋ ପାଇଁ ମୁଁ ଋଣୀ ସେମାନଙ୍କର ତେବେ ମୁଁ ବେଶୀ ସମୟ ନେବି ନାହିଁ ଏତିକି କହିବି ଖାଲି ଆଜିର ମେସେଜକୁ ମନେ ରଖିବେ 4ଟା ବେଳେ ଯଦି ପ୍ରଭୁ ଚାହିଁବେ ଆପଣମାନଙ୍କ ସହିତ ଦେଖା ହେବ ଆଜି କନେକ୍ଟ କରିବି এই ମେସେଜକୁ ଆଉ ସେ ମେସେଜରେ ଖାଲି ଗୋଟେ ବିଷୟ ଆପଣଙ୍କ ଭିତରେ ରଖିବେ ଆଜିର ବିଷୟକୁ ନେଇକି କନେକ୍ଟ ହେଉଛି ନା ନାହିଁ ସବୁ ଭଲ କାର୍ଯ୍ୟରେ ଶତ୍ରୁମାନେ ଉଠିବେ ଆପଣ ଯେତେବେଳେ ପ୍ରଭାତୀ ତାରା ଷ୍ଟାର୍ଟ କଲେ ଶତ୍ରୁ ଉଠିଛନ୍ତି କିନ୍ତୁ ସବୁବେଳେ ଗୋଟେ ଷ୍ଟେଟମେଣ୍ଟ ନିହିମିଆଙ୍କର ମନେ ରଖିବେ ଆମର ବିଷୟ ହେଉଛନ୍ତି MTHରେ ହିଷ୍ଟ୍ରି କରୁଛନ୍ତି ମାନେ ହିଷ୍ଟ୍ରି ଚର୍ଚ୍ଚ ହିଷ୍ଟ୍ରିରେ MTH କରିଛନ୍ତି ଯେତେବେଳେ ସେ ପ୍ରଚାର କରିବେ ଟିକେ ହିଷ୍ଟ୍ରି ଆଣିବେ ଆଉ ମୁଁ ସେଟା ଶୁଣିବି ତ ଆଜି ପ୍ରଥମ ବିଷୟ ନିହିମିଆରୁ ଯେତେବେଳେ ଆଣିବା ସମ୍ବଲଟ ଜଣେ ଶତ୍ରୁ ଥିଲେ ତାଙ୍କ ସହିତ ଆଉ କେତେଟା ପ୍ରଧାନଙ୍କ ଅନୁସରଣକାରୀ ଥିଲେ ଯେଉଁମାନେ ସବୁ କଥାରେ ଷ୍ଟମ୍ବଲିଂ ବ୍ଲକ୍ ହେଇକି ଆସୁଥିଲେ କିନ୍ତୁ ନିହିମିଆ କହିଥିଲେ ଗୋଟେ କଥା ମୁଁ ଏକ ଉତ୍ତମ କାର୍ଯ୍ୟ କରିବାକୁ ଯାଉଛି ସେଟା ସମ୍ପୂର୍ଣ୍ଣ ନକରି କେମିତି ଓହ୍ଲେଇ ଆସିବି ଦ୍ୟାଟ୍ ସୁଡ୍ ବି ଆୱାର କମିଟମେଣ୍ଟ Come what may, we have to do our Great Commission. That's it. Ajiro message ta Great Commission upare thila. Prabhu Jisu कहले या करो सेया करो केते करूछले आ गोटे विषय मते it really touched my heart and it pierced my heart से दीटा कथा मो पई आज केते लोक चर्च आसुनांती Am I standing as a culprit? Let us not ask this question to anyone. Let us ask this question to ourselves. Number 1. Number 2. Mo pai aji kete lok church re bosi chanti. Am I going to be blessed by the Lord? Mu ishwar ko dara asisa paiba ku jauchi to. Mu church re stumbling block heini to. ସେଇଟା ପ୍ରଭୁ ପ୍ରଥମେ ପଚାରିଲେ ଏଇ ଦୁଇଟା କଥା ମୋ ମନକୁ ଟଚ୍ କଲା ବିଶ୍ୱକୁ ପ୍ରଭୁ ବହୁତ ଆଶୀର୍ବାଦ କରନ୍ତୁ ଆମକୁ ଟିକେ ଆଉଟସ୍ପୋକନ୍ ଲୋକ ଆଜ୍ଞା ଠୋଠା କରେ ଏ ପଛରେ କୁଞ୍ଚୁ ମୁଞ୍ଚୁ କଥାବାର୍ତ୍ତା ନାହିଁ
ଭଲ ପାଏନି, ଯେଉଁମାନେ ସେମିତି କଥାବାର୍ତ୍ତା କରନ୍ତିନି ସେମାନେ ସେ ଟୋଟାଲି ମିଶିବିନି, ଦେଖିଲେ ନମସ୍କାର କରି ସାଇଡ୍ ହେଇକି ପଳେଇବେ। ପ୍ରଭୁ ଲୋକମାନେ ସ୍ପଷ୍ଟବାଦୀ ହେବା କଥା, କେତେଟା କ୍ୱାଲିଟି ଅଛି ସେମାନଙ୍କର, ସେମାନେ ସମସ୍ତଙ୍କ ସହିତ ମିଶିବେ। ଦ୍ୱିତୀୟ ତୃତୀୟ, we all have sinned, ଆମେ ସମସ୍ତେ ପାପ କରିଛୁ, ଈଶ୍ୱରଙ୍କ ମହିମା ଗୁଣା କରିଛୁ। କେହି ଗୋଟିଏ ଈଶ୍ୱରଙ୍କ ଆଗରେ ଏମିତି ଛିଡ଼ା ହେଇପାରିବନି ଆଜ୍ଞା, ସମସ୍ତେ ନଈକି ଛିଡ଼ା ହେବେ। That is the speciality of our Lord. ତାହେଲେ ଆମେ କାହିଁକି ଅନ୍ୟକୁ ଏମିତି କରୁଛୁ? ଆଜିର ମେସେଜଟା କମ୍ପ୍ଲିଟଲି ଚର୍ଚ୍ଚ ଉପରେ ଥିଲା। ଚର୍ଚ୍ଚ କେମିତି ଲୋକମାନଙ୍କୁ ଗ୍ରହଣ କରନ୍ତି, ଯୀଶୁ କେମିତି ପାପୀମାନଙ୍କୁ ଗ୍ରହଣ କଲେ ଆପଣାକୁ ଦେଲେ, ସେଇଟା ହେଉଛି ଆଜିର ମେସେଜ। ହଉ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରାର୍ଥନା କରିବା। ଆଇ ଏମ୍ ସରି ଫର୍ ଟେକିଂ ଦ ମୋଷ୍ଟ ଅଫ୍ ୟୋର ଟାଇମ୍, ଆଉ ଆଇ ହୋପ୍ ୟୁ ୱିଲ୍ ବେୟାର ୱିଥ୍ ମି। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, এই ସମୟରେ ତୁମର ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ତୁମର এই ଚରଣ ନିକଟକୁ ଆସୁଛୁ। ଆଜିର এই ବିଶେଷ ଦିନରେ ଆମେ ତୁମକୁ ଆହ୍ୱାନ କରୁଛୁ, ତୁମେ ଆସ ପ୍ରଭୁ। ଆଜିଠୁ ଧରି କାଲି ପର୍ଯ୍ୟନ୍ତ ଅନେକ କାର୍ଯ୍ୟ ହବ, ସେଥିରେ ତୁମ ଉପସ୍ଥିତି ନହେଲେ, ତୁମ ମୁଦ୍ରାଙ୍କ ନହେଲେ କିଛି କାମ ଆମେ କରିପାରିବୁ ନାହିଁ। କାରଣ ଯୌବନରେ ତୁମେ ଯୌବନ ପୁସ୍ତକରେ କହିଛ, ୱିଦାଉଟ୍ ମି ୟୁ କ୍ୟାନ୍ ନଟ୍ ଡୁ ଏନିଥିଂ। ମୋର ବିନା ତୁମମାନେ କିଛି କରିପାର ନାହିଁ। ଆଉ ପ୍ରଭୁ, ଏଇ ଯୋଉ ସତ୍ୟତାକୁ ଆମେ ଆଜି ଯେତେ ଜଣ ବସିଛୁ, we acknowledge that, ଆମେ ସ୍ୱୀକାର କରୁଛୁ ତୁମ ବିନା ଆମର ଅସ୍ତିତ୍ୱ ନାହିଁ। ବାପା, ଏ ସମୟ ବିଶେଷ ଭାବରେ ଯେଉଁମାନଙ୍କୁ ତୁମେ ଆଣିଛ ସେମାନଙ୍କୁ ଆଶୀର୍ବାଦ କର। ଯାହାକୁ ଯେଉଁ କାର୍ଯ୍ୟ ଦିଆଯାଇଛି ଆତ୍ମିକତାରେ ତୁଲେଇବା ପାଇଁ ଅନୁଗ୍ରହ କର। ଏତେ ସୁନ୍ଦର କାର୍ଯ୍ୟଟି ଆଜି ହେଉଛି ପ୍ରଭୁ, ପ୍ରଭାତୀ ତାରା ଆଉ ଆମର ସାହିତ୍ୟ ସଦନ, ଏଇ ସବୁରୁ ଆମେ ଛୋଟରୁ ବାଇବଲ ପଢ଼ିକି କିଛି ପତ୍ରିକା ପାଇକି ଆଜି ଏଇ ପ୍ରଭୁ ଚିନ୍ତାଧାରା ଆମ ଭିତରେ ସେଇମାନେ ହିଁ ପ୍ରଭୁ ଭର୍ତ୍ତି କରିଛନ୍ତି। ସେମାନଙ୍କୁ ଆଶୀର୍ବାଦ କର। ଯେଉଁ ଲେଖକମାନେ ଏଠି ବସିଛନ୍ତି ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କୁ ପ୍ରେରଣାପୂର୍ଣ୍ଣ ଟକ୍ କରିବାକୁ ଦିଅ, ପ୍ରେରଣାପୂର୍ଣ୍ଣ ରାଇଟିଂ କରିବାକୁ ଦିଅ। ଆଉ ପ୍ରଭୁ, ଯେତେବେଳେ ସେମାନେ ବସନ୍ତି ମୁଁ ବିଶ୍ୱାସ କରେ ସେମାନେ ଆଣ୍ଠୁପାତି ତୁମ କତିରୁ କଥା ଆଣନ୍ତି। ପ୍ରଭୁ ଅନୁଗ୍ରହ କର, ସେମାନଙ୍କୁ ଆହୁରି ବଳ ଦିଅ, ଯେମିତି ପୃଥିବୀର କୋଣେ କୋଣେ ସୁସମାଚାର ପହଞ୍ଚିବ ଆଉ ଅନ୍ୟମାନେ ତୁମକୁ ଗ୍ରହଣ କରିବେ। এই সময় বিশেষ ভাবে আজের সমস্ত কার্যক্রমকে আউ থরে তোমার হাতের সমর্পণ করুছি। আমি স্মরণ করুছি আমার পূর্বতন সম্পাদক প্রভাতী তারার স্বর্গত যতীন্দ্র কুমার মহান্তি, তাঁর স্মৃতিচারণ দিবস উপলক্ষে প্রভু তাঁকু আমକୁ প্রভু তুমি দিয়েছিল বহুত কথা শিখিবাকু, আজি সে নাহান্তি। তাঁর পরিবার পাই আমি প্রার্থনা করুଛୁ, অনুগ্রহ কর, আশীর্বাদ কর। আজের সমস্ত কার্যক্রমকে तुम हाथ रखुचु। स्पेशली प्रभु आम सुदीप्त भाई तुम हाथ रखुचु। अनेक कार्य से चलाउछन्ति आम प्रभु साहित्य सदन में एज ए हेड करके तुम रखिच। प्रभु तांको दया कर, परिवार को दया कर, जो मैंने राइटर कमिटी अच्छी समस्त को दया कर, परिवार को दया कर। आ प्रभु जेपरी से प्रार्थना आमको कढ़ई ने, मंडल को कढ़ई ने, डायसिस को कढ़ई ने, से अनुग्रह कर। प्रार्थना सुनी धन्यवाद दी। पुत्र प्रार्थना मात्र एकमात्र उद्धारकर्ता जीवित ख्रीष्ट यीशु का नाम मांगु अछि, आमेन। धन्यवाद बाबू। समराइज करिया एतरो पुराना प्रार्थना में धन्यवाद करछि এবং আউতরে সে আমাকে মনে পকাই দেলে যে আজ সব কইতে আজ সুন্দর বাক্য যে প্রদান করতে উদ্দেশ্যবর্ষী বাক্য ଥିଲା এবং ଗୋଟେ ଚ୍ୟାଲେଞ୍ଜ ଦେଇକି ଯାଇଛନ୍ତି, ଯୋଉଟା ବର୍ତ୍ତମାନ ସୁଧୀର ଭାଇ କହିଲେ ଚ୍ୟାଲେଞ୍ଜ ଦେଇଥିଲା। ଆମେ ସେଇ ଚ୍ୟାଲେଞ୍ଜକୁ ମନେ ରଖିକି ଆମ ଜୀବନରେ ଚେଷ୍ଟା କରିବା ଯେମିତି ସାନ ଶିଶୁ ଗୋଟିଏ ପାଦ ଆଗକୁ ବଢ଼େ, ଗୋଟିଏ ପାଦ କମ ଆଗେ ବଢ଼ିବା ଏବଂ ପାଦ ଚିହ୍ନ ଗୋଟେ ଛାଡ଼ିକି ଯିବା ଓଦା ମାଟିର ଉପରେ, ଯେମିତିକି ଅନ୍ୟମାନେ ସେ ପାଦ ଚିହ୍ନ ଦେଖିକି ଆଗକୁ ବଢ଼ିବେ।